ବାଲ୍ୟବନ୍ତ ନ୍ୟୁଜ୍ର ବାର୍ତ୍ତାଳାପକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବାର୍ତ୍ତାଳାପରେ ଆମର ଅତିଥି ଅଛନ୍ତି କରକୁଣ୍ଡା ସରପଞ୍ଚ ଶ୍ରୀଯୁକ୍ତ ବଂଶୀଧର ମୁଦୁଲି। ଚାଲନ୍ତୁ ତାଙ୍କ ସହିତ ଆସି କଥା ହେବା। ବଂଶୀ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ବଂଶୀ ଭାଇ, କରକୁଣ୍ଡା ପଞ୍ଚାୟତ କୁହାଯିବ ଯଦି କରକୁଣ୍ଡା ବ୍ଲକର ଏକ ନମ୍ବର ପଞ୍ଚାୟତ। ଆମେ ଶୁଣିବାକୁ ପାଉଛୁ ବା ଆପଣ ଜନତା ବି କହୁଛନ୍ତି ଯେ କରକୁଣ୍ଡା ପଞ୍ଚାୟତ ବଂଶୀ ଭାଇଙ୍କ ଅବଦାନ ବହୁତ, ଆପଣ କ'ଣ କହିବେ ସେ ବିଷୟରେ? ଦେଖନ୍ତୁ, କାମ କରିବାର ଇଚ୍ଛା ଶକ୍ତି, ସରକାର ଯୋଜନା ରଖିଛନ୍ତି, ସେ ଯୋଜନାକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିଛି, ଯାହାକି ପାନୀୟ ଜଳର ବ୍ୟବସ୍ଥା, ସୋଲାର ୱାଟର ସପ୍ଲାଏ, ଗମନାଗମନ ବ୍ୟବସ୍ଥା, ଯାହାକି ଆମେ PMJSY ମାଧ୍ୟମରେ ବି ଯୋଗାଯୋଗ କରିଛୁ, ରାସ୍ତା ତିଆରି କରିଛୁ। ତା ସହିତ ପଞ୍ଚାୟତର ଫଣ୍ଡ ଯାହା ଆସୁଛି, 14th ଫ୍ଲୋର୍ ଯେଉଁ ପଇସା ଆସୁଛି ତାକୁ ସଦୁପଯୋଗ କରୁଛୁ। ଲୋକଙ୍କ ସହିତ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଆଲୋଚନା କରି ଲୋକଙ୍କର ଯାହାକି ମୌଳିକ ସମସ୍ୟା ଯାହା ରହିଛି ତାହାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିଛୁ। ଯେହେତୁ ଏହା ଏକ 20 ୱାର୍ଡ଼ ବିଶିଷ୍ଟ ଗ୍ରାମ ପଞ୍ଚାୟତଟେ, ଆଉ ସେହି ଅନୁସାରେ ବ୍ଲକ ହେଡ଼କ୍ୱାର୍ଟର ରହିଥିବା ହେତୁ ପାଣ୍ଠିର ବି ଟିକେ କମ୍ ରହୁଛି ସମସ୍ୟା, କିନ୍ତୁ ତଥାପି ଆମ ଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଗାଁ ବିକାଶ ଯୋଜନାରେ ଆମକୁ 50 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାକି ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 50 ଲକ୍ଷ ଟଙ୍କାରେ ସେ କାର୍ଯ୍ୟଗୁଡ଼ିକ ପାଖାପାଖି 80% କାମ ଶେଷ ହୋଇସାରିଲାଣି, ଏବେ ତା ସମ୍ପୂର୍ଣ୍ଣ ହୋଇଯିବ। ତା ସହିତ ଆଉ ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିଛି ଏଠାରେ ଏକ ବଡ଼ ବୃହତ ଜଳ ପ୍ରକଳ୍ପ ହେବ, ଯାହାଦ୍ୱାରା କି ଲୋକମାନେ ପାନୀୟ ଜଳର ସୁବିଧା ପାଇପାରିବେ ବ୍ଲକ ହେଡ଼କ୍ୱାର୍ଟର୍ରେ। ତା ସହିତ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି, କଲ୍ୟାଣ ମଣ୍ଡପଟେ କରିବା ପାଇଁ ଆମେ ଅଲରେଡ଼ି ପ୍ରପୋଜାଲ୍ ବି ଦେଇସାରିଛୁ। ଆଉ ଏଠାରେ ଯେଉଁ ରୋଡ଼କୁ ଲାଗିକି ରହିଛି, ଯାହାକି ମାଝିମୁଣ୍ଡା ବନ୍ଧ, ସେ ବନ୍ଧଟାକୁ ଆମେ ସୌନ୍ଦର୍ଯ୍ୟକରଣ କରି ଏକ ପାର୍କ ନିର୍ମାଣ କରିବା ପାଇଁ ବୋଲି ଏବେ 5 ଲକ୍ଷ ଟଙ୍କା ଆମେ ରଖିଛୁ, ତାର କାର୍ଯ୍ୟ ଏବେ ଆରମ୍ଭ ହୋଇଯିବ। ଆଗାମୀ ଦିନରେ ଏହାକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ତିଆରି କରିବା ପାଇଁ ମୁଁ ମୋର ୱାର୍ଡ଼ ମେମ୍ବରମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି, ଆଉ କରକୁଣ୍ଡା ପଞ୍ଚାୟତବାସୀ ବି ମୋତେ ଆଉ ଟିକିଏ ମୋତେ ଉତ୍ସାହ କଲେ ଏ ପଞ୍ଚାୟତର ଉନ୍ନତି ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ହେବ, ସେ ଆଶା ମୁଁ ରଖୁଛି। ବଂଶୀ ଭାଇ, କୁଡ଼ୁମୁଲୁ କୁମାର ଗୋଟେ ଡିଡ଼ାଇ ସମ୍ପ୍ରଦାୟର ବଂଶୀଧର ମୁଦୁଲି, ବର୍ତ୍ତମାନର କରକୁଣ୍ଡା ସରପଞ୍ଚ ବଂଶୀଧର ମୁଦୁଲିର ଯେଉଁ ଯାତ୍ରା ଥିଲା ଏହା କେମିତି ଥିଲା ସେଠି ବର୍ଣ୍ଣନା କରିବି। ମୁଁ ଗୋଟେ ଆଦିମ ଜନଜାତି ଡିଡ଼ାଇ ସମ୍ପ୍ରଦାୟର ଯୁବକ, ମୁଁ ବିଲଂସ କରେ କୁମାର ବ୍ଲକରୁ, କିନ୍ତୁ ସେଠାରୁ ଆସି କରକୁଣ୍ଡା ଗ୍ରାମରେ ରହିଛି, କରକୁଣ୍ଡା ଗ୍ରାମରେ ରହିବା ସହିତ ତା ସହିତ ମୋ ଛାତ୍ର ଜୀବନ କଟିଛି, ବାଲ୍ୟ ଜୀବନ କରକୁଣ୍ଡାରେ କଟିଛି, ମାଲକାନଗିରି ମହାବିଦ୍ୟାଳୟରେ ପାଠ ପଢ଼ିଛି, ମାଲକାନଗିରି ମହାବିଦ୍ୟାଳୟରୁ ମୁଁ ଅନ୍କନ୍ଟେଷ୍ଟ ଡ୍ରାମାଟିକ୍ ସେକ୍ରେଟେରୀ ମଧ୍ୟ ରହିସାରିଛି। ତା ସହିତ ଏଠାରେ ଭଲ ପାଇବା ଜିଲ୍ଲା ରାଜନୀତିରେ ପ୍ରବେଶ କଲି ବିଜୁ ଜନତା ଦଳ ଦଳରେ, ଏବଂ ପ୍ରଥମ କରି ମୁଁ ଜିଲ୍ଲା ପରିଷଦ ହେଲି, ଜିଲ୍ଲା ପରିଷଦରୁ ମୁଁ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ହେଲି, ତାପରେ ବର୍ତ୍ତମାନ ମୁଁ ଆଜି ଆଉ ଥରେ ଲୋକମାନେ ସୁଯୋଗ ଦେଲେ ତାଙ୍କର ସେବା କରିବା ପାଇଁ, ଯାହାକି ଆଜି ଆସିକି ମୁଁ ଆଜି କରକୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇପାରିଛି। ଏ ଭିତରେ ମୋର ବହୁତ ବିପ୍ଳବ ରହିଛି, ବହୁତ ଘାତ ଆସିଛି, ପ୍ରତିଘାତ ଆସିଛି, ଛାତ୍ର ଜୀବନରେ ସଂଘର୍ଷ କରିଛି, କେବେ ମୁଁ ହାରିନାହିଁ, ସଦାବେଳେ ମୁଁ ଲୋକଙ୍କ ସହିତ ରହିଛି, ଛାତ୍ର ସମାଜ ସହିତ ରହିଛି, ଅନ୍ଏମ୍ପ୍ଲଏଡ଼୍ ଆସୋସିଏସନ୍ ଯେଉଁଟାକି ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଲଢ଼େଇ କରିଛି, ଆଉ ବିଭିନ୍ନ ସମସ୍ୟା ନାହିଁ ଏଠାରେ ଯେଉଁ ରହିଛି, ଲୋକମାନଙ୍କର ଯେଉଁ ପଟା କହୁଥିବା ବି ବହୁତ ଲୋକ ଅଛନ୍ତି ପଟା ପାଇପାରୁନାହାନ୍ତି, ଦୀର୍ଘ 50 ବର୍ଷ 60 ବର୍ଷ ଧରି ରହିଆସିଲା ବାଦ ବି ପଟା ପାଇପାରୁନାହାନ୍ତି, ତା ପାଇଁ ଆମର ସଂଗ୍ରାମ କରିଛି। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କୁ ମୋ ଦ୍ୱାରା ଯେତିକି ହେବ, ଯାହାକି ମୌଳିକ ସମସ୍ୟା ରହିଛି ଲୋକଙ୍କର, ଆଜି ବି ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଇଟା ଯେ ଆମେ କହିବା ନାହିଁ ଯେ ଏଠି ସରକାର କିଛି କରୁନାହାନ୍ତି କିମ୍ବା ନେତା କିଛି କରୁନାହାନ୍ତି, ତା ନୁହେଁ, ଏଠାରେ ଆମର ଲୋକଙ୍କର ଯେଉଁଟାକି ସଚେତନତାର ଅଭାବ ରହିଛି, ଶିକ୍ଷାର ଅଭାବ ରହିଛି, ତାକୁ ଆମେ ଆଗାମୀ ଦିନରେ ଗୁରୁତ୍ୱ ଦେବା ଦରକାର, ସମସ୍ତେ ଗୁରୁତ୍ୱ ଦେବା ଦରକାର, ଯେଉଁମାନେ କି ଏଇ ଜିଲ୍ଲାର ଯେଉଁମାନେ ବୁଦ୍ଧିଜୀବୀ ହେଉ, ଛାତ୍ରମାନେ ହେଉ, ନେତାମାନେ ହେଉ, ସାମାଜିକ କର୍ମୀ ହେଉ, ସମସ୍ତେ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଲୋକଙ୍କୁ କିପରି ଭାବରେ ଆମେ ଆହୁରି ସଚେତନ କରିପାରିବା, ଲୋକଙ୍କୁ ଆହୁରି ଶିକ୍ଷା କ୍ଷେତ୍ରରେ କିପରି ଆଗକୁ ନେବା, ତାହେଲେ ଯାଇ ଆମ ଜିଲ୍ଲା ଆଗକୁ ଯିବ, ଆମ ଗାଁ ଆଗକୁ ଯିବ, ଆମ ରାଜ୍ୟ ଆଗକୁ ଯିବ। ଏ ଭିତରେ ମୁଁ ବହୁତ ଘାତ ପ୍ରତିଘାତ
ଆସିଛି ମୋ ଜୀବନରେ। ମୁଁ କେବେ ହାରି ନାହିଁ, ମୁଁ ସଦାବେଳେ ମୁଁ ଲଢ଼େଇ କରି ଆସିଛି। ପାଠ ପଢ଼ିବା ପାଇଁ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଏଇ ଜିଲ୍ଲାପାଳ ପାଇଁ ହେଉ, ଏହା ମୋ ପାଇଁ ଦିନକୁ ଦିନ ମୁଁ ଶିଖିବାର ହିଁ ଚେଷ୍ଟା କରିଛି। ଆଉ ସଦାବେଳେ ମୁଁ ସେ ସଂଘର୍ଷ ନଥିଲେ, ଯାହାକି କୁହାଯାଏ ବିନା ସଂଘର୍ଷରେ ତୁମର ଜୀବନ ଜୀବନ ନାହିଁ, ସେଭଳିଆ ସୁଭାଷ ବୋଷଙ୍କର କାହା ଯେଉଁ କଥାରେ କହିଛନ୍ତି, ସେଭଳିଆ ଯେଉଁ ଜୀବନରେ ସଂଗ୍ରାମ ନାହିଁ ସେ ଜୀବନ ଜୀବନ ନାହିଁ, ସେଭଳି ବଂଶଧର ମୁଦୁଲି ଜୀବନରେ ସଦାବେଳେ ସଂଗ୍ରାମ ରହିଛି। ସେ ଲୋକଙ୍କ ପାଇଁ ହେଉ, ଏ ସମାଜ ପାଇଁ ହେଉ, ସେ ସଂଗ୍ରାମ କରୁଛି, କରୁଥିବ, ଆଗାମୀ ଦିନ ବି ଏଇ ଜିଲ୍ଲା ପାଇଁ ସଂଗ୍ରାମ କରି ଆସିଛି କରିଛନ୍ତି। ମଞ୍ଚି ଭାଇ, ସବୁଠୁ ବଡ଼ କଥା ହେଲା ଯେତେବେଳେ ଚିତ୍ରକୁଣ୍ଡା ଏରିଆ ବିଚ୍ଛିନ୍ନାଞ୍ଚଳ ଥିଲା କି ବର୍ତ୍ତମାନ ତାକୁ ଯେଉଁ ନୂଆ ନାମକରଣ କରାଗଲା ସ୍ୱାଭିମାନ ଅଞ୍ଚଳ, ସେଇ ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ଲୋକମାନଙ୍କ ପାଇଁ ଯେଉଁ ଆପଣ କାର୍ଯ୍ୟ କରିଥିଲେ ଆମେ ବହୁତ ଥର ଶୁଣିବାକୁ ପାଇଛୁ, ସେ ବିଷୟରେ କିଛି କହିବେ। ଦେଖନ୍ତୁ, ଆଜି ଯେଉଁଟାକି ରହିଲା ସ୍ୱାଭିମାନ ଅଞ୍ଚଳ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ସବୁଠାରୁ ଆମର ସଫଳତା ଯେଉଁଟାକି ଗୁରୁପ୍ରିୟା ସେତୁ ବଡ଼ ସଫଳତା ସରକାର କରିଛନ୍ତି। ତା ସହିତ ଆଜି ବି ସେ ଅଞ୍ଚଳର ଆହୁରି ସମସ୍ୟା ରହିଛି, ଯାହାକି ଅଣ୍ଡ୍ରାପାଲି ଜିପି ହେଉ, ଏବେ ନୂତନ ଭାବେ ରହିଛି ଯନ୍ତ୍ରୀ, ଦାର୍ଲାବେଡ଼ା, ବଣସୁଟ, ଏମିତି ଜାଗା ଅଛି ଯେଉଁ ଜାଗାରେ କି ଆଜି ବି ଗୁରୁପ୍ରିୟା ସେତୁ ଦ୍ୱାରା ତା'ର ସୌନ୍ଦର୍ଯ୍ୟକରଣ ହୋଇପାରିବ ନାହିଁ। ଯେହେତୁ ମୁଁ ସେ ଅଞ୍ଚଳର ଯୁବକ, ସେ ଅଞ୍ଚଳରେ ମୁଁ ରହିଛି, ବୁଲିଛି, ଆଉ ଯାହାକି 2002 ସେ ଅଞ୍ଚଳର ଲୋକମାନଙ୍କୁ ଠିକ୍ ଭାବରେ ଚାଉଳ ପାଇପାରୁନଥିଲେ, ଠିକ୍ ଭାବରେ ଲୋକମାନଙ୍କ ପାଖରେ ଭତ୍ତା ପାଇପାରୁନଥିଲେ, ସେହି ସମୟରେ ମୁଁ ଲଢ଼େଇ କରିକି ଗୋଟେ ପଞ୍ଚାୟତରେ ମଧ୍ୟ ଚାଉଳ ଲୋକମାନଙ୍କୁ ଆୱାରନେସ୍ କରିକି ଚାଉଳ ଦିଆଯାଇଥିଲା। ସେ ଚାଉଳ ସେ ଲୋକମାନେ ନେଇଥିଲେ ପଞ୍ଚାୟତରୁ, ତା'ର ବି ମୋ ଉପରେ କେସ୍ ମଧ୍ୟ ମୋତେ କରାଯାଇଥିଲା, ମିଥ୍ୟା କେସ୍ କରିକି ମୋତେ ଚାଉଳ ଲୁଟ୍ କଲୁ ବୋଲିକି ବି ମୋତେ ମନାରେ ମଧ୍ୟ ମିଥ୍ୟା କେସ୍ ଲଗାଯାଇଥିଲା। ସେହି ସମୟରୁ ମୁଁ ସେ ଅଞ୍ଚଳ ପାଇଁ ଲଢ଼େଇ କରି ଆସିଛି ଲୋକମାନଙ୍କ ପାଇଁ, ଯାହାକି ଆଜି ଯଦି ବି କିଛି ଲୋକ ଅଛି ସେ ଡେଭଲପ୍ ହୋଇଛନ୍ତି, ମୁଁ ଗୌରବର ସହିତ କହିବି ଯେଉଁ ଅଣ୍ଡ୍ରାପାଲିରେ ଯେଉଁ ଚାଉଳ ଘଣ୍ଟା ହେଲା ପରେ ତା'ପରେ ଲୋକମାନଙ୍କୁ ଠିକ୍ ଭାବରେ ଚାଉଳ ଦିଆଗଲା ସେ ଜାଗାରେ, ଆଜି ମୁଁ ଗର୍ବରେ କହିବି ସେଇ ଅଞ୍ଚଳରେ ଆଜି ଠିକ୍ରେ ଲୋକ ଚାଉଳ ପାଇପାରୁଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ମୁଁ ସଦାବେଳେ ସେଇ ଅଞ୍ଚଳର ପିଲାମାନଙ୍କୁ କିପରି ପାଠ ପଢ଼ିବେ, ସେ ଅଞ୍ଚଳର ପିଲାମାନେ ଆଜି ସେ ଅଞ୍ଚଳର ପ୍ରାୟ ପିଲା ଆଜି ବାହାରେ ଆସି ପାଠ ପଢ଼ିକି ଚାକିରି କରୁଛନ୍ତି, ମୋତେ ନିଜକୁ ଗର୍ବ ଲାଗୁଛି ଯେ ଆଜି ମୁଁ ସେ ଅଞ୍ଚଳର କିଛି ଲୋକଙ୍କୁ ତ ସଚେତନତା କରିପାରିଛି, କି କିଛି ଲୋକଙ୍କୁ ମୁଁ ଗୋଟେ ସମାଜର ମୂଳସ୍ରୋତ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ମୁଁ ନିଜକୁ ଗର୍ବ ମନେ କରୁଛି। ଆଉ ଆହୁରି ବିଶେଷ ସମସ୍ୟା ରହିଛି ଯେଉଁଠାରେ କି ଆମେ ସରକାର କିମ୍ବା ରାଜନେତା ବି ଜାଣିପାରୁନାହାନ୍ତି, ବିଶେଷ ସମସ୍ୟା ରହିଛି ସେଠାରେ ଲୋକମାନଙ୍କର ଜମି ଚାଷ କରିବା ପାଇଁ ଜମି ନାହିଁ, ଜଙ୍ଗଲ ଜମି ଯେଉଁଟା ରହିଛି, ଜଙ୍ଗଲ ଜମିରେ ସେମାନେ ଚାଷ କରୁଛନ୍ତି, ପୋଡ଼ୁ ଚାଷ କରି ଖାଉଛନ୍ତି, ସେମାନେ ଧାନ ଉତ୍ପାଦନ ହୁଏ ନାହିଁ, ଯାହାକି ସରକାରଙ୍କ ଚାଉଳ ଗଲେ ସେ ଲୋକମାନେ ଖାଆନ୍ତି। ଆଉ ସ୍କୁଲ ଅଛି ଯେଉଁଟାରେ କି ଆଜି ବି ଅଗଷ୍ଟ 15 ଗଲେ ଅଗଷ୍ଟ 15 ହେଉନାହିଁ, ଯେଉଁଟାକି ଗଣେଶ ପୂଜା କରାଯାଏ ନାହିଁ, ଆଜି ବି ଶିକ୍ଷା ବ୍ୟବସ୍ଥାର ସେଠାରେ ସୁଧାର ଆସିନାହିଁ। ଏହା ପ୍ରତି ଆମେ ସମସ୍ତେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ସଚେତନ ନାଗରିକ ହିସାବରେ ଆମ ସମସ୍ତଙ୍କର ତା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି, ନହେଲେ ଆମର ସେଇ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ଖାଲି କଥାରେ ରହିଯିବ, ବିକାଶ ହେବ ନାହିଁ, ଉନ୍ନତି ହେବ ନାହିଁ, କଥାରେ କଥା ରହିଯିବ। ଏହା ପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେବାକୁ ପଡ଼ିବ, ତାହେଲେ ଯାଇକି ବିଚ୍ଛିନ୍ନାଞ୍ଚଳ ହେଉ ସ୍ୱାଭିମାନ ଅଞ୍ଚଳର ବିକାଶ ହୋଇପାରିବ। ଏବଂ ଆଗାମୀ ଦିନରେ ମୁଖ୍ୟ କଥା ହେଲା ସେମାନଙ୍କ ସଂଯୋଗକରଣ, ଆଜି ସେ ପଡ଼ୋଶୀ ଗାଁରେ ଲାଇନ୍ ଅଛି, ଆଜି ତ ପାଖାପାଖି ପ୍ରାୟ ଗାଁରେ ଲାଇନ୍ ବି ପହଞ୍ଚିଗଲାଣି, ଯେଉଁଟାକି ଆପଣଙ୍କର ଏ ଲାଇନ୍ ବନ୍ଦୋବସ୍ତଟା 15-20 ପୂର୍ବରୁ ଆପଣଙ୍କର ଏଠି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସେଇ ଯେଉଁ ପାହାଡ଼ିଆ ଅଞ୍ଚଳ ସବୁ କନେକ୍ସନ୍ ଦେଲାବେଳକୁ ଆମେ ବିଳମ୍ବରେ ପାଇଛୁ। ଏସବୁର ଆହୁରି ବି ଉନ୍ନତି କରିବା ପାଇଁ ସରକାର ଯେଉଁ ପ୍ୟାକେଜ୍ ଘୋଷଣା କରୁଛନ୍ତି ତାକୁ ସଦୁପଯୋଗ ହେବା ଦରକାର, ବାଟମାରଣା ହେବା ଉଚିତ ନୁହେଁ, ତାକୁ ଠିକ୍ ତଦାରଖ ହେଲେ ଯାଇକି ସ୍ୱାଭିମାନ ଅଞ୍ଚଳର ଉନ୍ନତି ହୋଇପାରିବ, ବିକାଶ ହୋଇପାରିବ। ମୁଁ ପୁଣି ଥରେ ସେଇ ସ୍ୱାଭିମାନ ଅଞ୍ଚଳକୁ ଯିବି, ଯେଉଁ ଗୁରୁପ୍ରିୟା ସେତୁ ସମ୍ପର୍କର ସେତୁ ପାଇଁ ଆଜି ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ତା'ର ଗଠନ ପାଇଁ ଆପଣଙ୍କ ଅବଦାନ ଥିଲା ଆମେ ଶୁଣିବାକୁ ପାଉଛୁ, ଚର୍ଚ୍ଚା ମଧ୍ୟ ବହୁତ ଜୋର ଥିଲା, ତ ସେ ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ, ଗୁରୁପ୍ରିୟା ସେତୁ ପ୍ରସ୍ତାବିତ ବହୁ ଦିନର ଏହା ସରକାରଙ୍କ ଏକ ଯୋଜନା ଥିଲା, ବିଭିନ୍ନ କାରଣରୁ ବିଭିନ୍ନ ସମସ୍ୟାରୁ ଗୁରୁପ୍ରିୟା ସେତୁ କାର୍ଯ୍ୟ ହୋଇପାରୁନଥିଲା, ଯାହାକି ଅଗଷ୍ଟ ମୋର ମନେ ପଡ଼ୁଛି ଅଗଷ୍ଟ 31, 2013 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ଯେତେବେଳେ କି ବିଚ୍ଛିନ୍ନାଞ୍ଚଳର ଲଞ୍ଚ ସେବା ବାଧାପ୍ରାପ୍ତ ହୋଇଥିଲା, ସେହି ସମୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2013
ଅଗଷ୍ଟ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ବିଚ୍ଛିନ୍ନାଞ୍ଚଳବାସୀ ଯେଉଁମାନେ ବିଚ୍ଛିନ୍ନାଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ ସେମାନଙ୍କୁ ନେଇ ଭୁବନେଶ୍ୱରରେ ଯାଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ବିଭିନ୍ନ ସମୟରେ ଗୁରୁପ୍ରିୟା ସେତୁ ପାଇଁ ଆମେ ଗଣଧାରଣା ହେଉ ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଦାବେଳେ ଆମେ ଚେଷ୍ଟା କରିଆସିଥିଲୁ ଆଉ ସେଇ ଚେଷ୍ଟା ବଦଳରେ ଆଜି ଆମେ ଗୁରୁପ୍ରିୟା ସେତୁ ଆମେ ପାଇପାରିଛୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଚ୍ଛିନ୍ନାଞ୍ଚଳବାସୀ ତରଫରୁ ଏବଂ ମୁଁ ମୋ ଅନ୍ତର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଉପଜ୍ଞାତ ଜ୍ଞାପନ କରୁଛି ଯେ ଆମକୁ ଆଜି ଏକ ବୃହତ ପ୍ରକଳ୍ପ ଯେଉଁଟାକି ଗୁରୁପ୍ରିୟା ସେତୁ ଆଜି ଆମକୁ ଦେଇଛନ୍ତି ବଞ୍ଚି ଭାଇ ମାଲକାନଗିରି ଜିଲ୍ଲାର ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ଯେ ବେକାରୀ ସମସ୍ୟା ଆପଣ ସେଇ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଚେଷ୍ଟା ବହୁତ କରିଥିଲେ ବହୁତ ବଡ଼ ଛାତ୍ର ସମାବେଶ କରିଥିଲେ ଆଉ କେତେ ଦୂର ସେଥିରେ ସଫଳ ହୋଇଛନ୍ତି କେତେ ଦୂର ବେକାରୀ ସମସ୍ୟା ଦୂର କରିଛନ୍ତି ଆପଣ ସେ ବିଷୟରେ ଟିକେ ଆମକୁ ଦେଖନ୍ତୁ ମୋ ଛାତ୍ର ଜୀବନରୁ ମୁଁ ଛାତ୍ର ନେତା ଭାବରେ କାର୍ଯ୍ୟରତ କରିଆସିଛି ମାଲକାନଗିରି ମହାବିଦ୍ୟାଳୟରୁ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଆଣ୍ଡ କଣ୍ଟେଷ୍ଟ ବି ଥିଲି ତା ସହିତ ଯାହାକି ଆପଣଙ୍କର ଅନ୍ଏମ୍ପ୍ଲଏଡ୍ ଆସୋସିଏସନ୍ ସହିତ ଲକ୍ଷ୍ମଣ ନାୟକ ଅନ୍ଏମ୍ପ୍ଲଏଡ୍ ଆସୋସିଏସନ୍ ଗଠନ କରାଯାଇଥିଲା ତା'ର ଜେନେରାଲ୍ ସେକ୍ରେଟାରୀ ଭାବରେ ବି ମୁଁ ଜିଲ୍ଲାରେ କାର୍ଯ୍ୟ କରିଛି ଆଉ ତା ବି ଏବେ ବି କାର୍ଯ୍ୟ କରୁଛୁ ଯାହାକି ଲୋକାଲ୍ ପିଲାମାନଙ୍କୁ ଚାକିରି ଦିଆଯାଉ ଆଉ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରାଯାଉ ସରକାରୀ ଚାକିରିରେ ଏସବୁରେ ଆମେ ସଦାବେଳେ ଜିଲ୍ଲା ପ୍ରଶାସନ ହେଉ ରାଜ୍ୟ ସରକାର ହେଉ ସଦାବେଳେ ଆମେ ଧାରଣା ମାଧ୍ୟମରେ ହେଉ କିମ୍ବା ରାଲି ମାଧ୍ୟମରେ ହେଉ ଆମେ ସଦାବେଳେ ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଆସୁଥିଲୁ ଯାହାଫଳରେ କି ଆଜି ଆମକୁ ଆଜି ଲୋକାଲ୍ ଯୁବକ ଯୁବତୀ ସ୍ଥାନୀୟ ଯୁବକ ଯୁବତୀ ଆଜି ନିଯୁକ୍ତି ପାଇବାରେ ସଫଳ ହୋଇଛନ୍ତି ଏବଂ ଯାହାକି ବହୁତ ଦିନର ଆମ ସଦାବେଳେ ଲଢ଼େଇ ଥିଲା ପ୍ରସ୍ତାବିତ ଯେଉଁଟାକି ଅଛି ଆମର ସିମେଣ୍ଟ କାରଖାନା ସେ ସିମେଣ୍ଟ କାରଖାନାଟାକୁ ତୁରନ୍ତ କରାଯାଉ ବୋଲି ଆମର ଯେଉଁ ଦାବି ଥିଲା ଆଗରୁ ଏବେ ମଧ୍ୟ ଆମର ଦାବି ରହିଛି ଯାହାଫଳରେ କି ଏଠାରେ ଥିବା ବହୁତ ଆଜି ବି ବାହାରକୁ ଯାଉଛନ୍ତି ରୋଜଗାର କରିବା ପାଇଁ ବା ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି ସେମାନଙ୍କୁ ଆମେ ରୋକିପାରିବା ଯେଉଁମାନେ କି ଆନ୍ଧ୍ର ହେଉ କି ବାହାର ରାଜ୍ୟ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି ସେମାନେ ଯେଉଁ ନିଯୁକ୍ତି ପାଇ ଏଠି ନ ପାଇ ସେଥିପାଇଁ ଆମେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି ଯେ ଆମର ଯେଉଁ ପ୍ରସ୍ତାବିତ ସିମେଣ୍ଟ କାରଖାନା ହେଉ ବା ଏକ ଶିଳ୍ପ କାରଖାନା ଯଦି ପ୍ରତିଷ୍ଠା ହୁଏ ଗୋଟେ ଶିଳ୍ପ ଯଦି କିଛି ପ୍ରତିଷ୍ଠା ହୁଏ ମାଲକାନଗିରି ଜିଲ୍ଲାର ଯୁବକ ଯୁବତୀମାନେ ନିଯୁକ୍ତି ଏଠାରେ ପାଇବେ ବାହାରକୁ ଯିବେ ବଂଶୀ ଭାଇ କୋରକୁଣ୍ଡା ବ୍ଲକର ରାସନ କାର୍ଡ଼ ବଣ୍ଟନ ହେଉ କିମ୍ବା ରାଜ୍ୟପାଳଙ୍କ କୋରକୁଣ୍ଡା ଗସ୍ତ ଉଭୟ କାର୍ଯ୍ୟକ୍ରମରେ ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଲମ୍ବନ କରିଥିଲେ ସେ ବିଷୟରେ ଆପଣ କ'ଣ କହିବେ ଦେଖନ୍ତୁ କୋରକୁଣ୍ଡା ଗାଁ ପାଇଁ ତଥା କୋରକୁଣ୍ଡା ବ୍ଲକ ତଥା ପଞ୍ଚାୟତ ପାଇଁ ଏକ ଗର୍ବର ଦିନ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶଲାଲ ଜୀ ଆଜି ପହଞ୍ଚିଥିଲେ ଏବଂ ସେ କିଛି ମୁହୂର୍ତ୍ତ ଆମମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ ସେହି ସମୟରେ ମୁଁ ଆମ ଜିଲ୍ଲାର ଯେଉଁ ସମସ୍ୟା ରହିଛି ମୁଖ୍ୟତଃ ଆମର 90% ଲୋକ ଏଠାରେ ଚାଷ କରନ୍ତି ଯାହାକି ଆଜି 2 ଜଳସେଚନ ପାଇଁ ଅଛି ପଟେରୁ ଜଳସେଚନ ହେଉ ସତୀଗୁଡ଼ା ଜଳସେଚନ ଏ 2 ପରେ ଏ 2 ଆମର ତଳମୁଣ୍ଡକୁ ରହିଲା ଆଉ ଯେଉଁଟାକି ଗୋଟେ ବଡ଼ ଧରଣର ଗୋଟେ ପ୍ରକଳ୍ପ ଆବଶ୍ୟକ ରହିଛି ସପ୍ତଧାରା ନଦୀ ଯାହାକୁ କି ନଦୀବନ୍ଧ ଯୋଜନାରେ ଯଦି ତାକୁ ଜଳସେଚନ କରାଯିବ ତାହେଲେ ଆମର ଉପର ମୁଣ୍ଡରେ ଯେଉଁଟା ରହିଲା ମାଥିଲି ହେଉ ମାଥିଲି ପାଙ୍ଗାମ ହେଉ ପାଣ୍ଡ୍ରିପାଣି ହେଉ କିମ୍ବା ଏପଟେ ଆସନ୍ତୁ ଖଇରିପୁଡ଼ା ହେଉ ଗୋବିନ୍ଦପାଲି ଖଇରିପୁର ଗୁମା ଏଭଳି ଭାବରେ ଉପର ମୁଣ୍ଡରେ ଯେଉଁ ରହିଯାଇଛି ଏମାନଙ୍କର ଜଳସେଚନ ବ୍ୟବସ୍ଥା ହୋଇପାରିବ ସବୁ ବନ୍ଦୋବସ୍ତ ହୋଇପାରିବ ଜଳସେଚିତ ହୋଇପାରିବ ଜମିରେ ତା ଉପରେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲୁ ତା ସହିତ ମାଲକାନଗିରି ଜିଲ୍ଲାର ଯେଉଁ 13 ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରୁଛନ୍ତି ତାଙ୍କର ଭାଷାକୁ ପ୍ରଚଳନ କରାଯାଉ ତା ସହିତ ଆମର ଏଠାରେ ଯେଉଁ ରହିଛି ନେଟ୍ ସେବା ଯେଉଁ ବିପର୍ଯ୍ୟସ୍ତ ରହୁଛି ନେଟ୍ ସେବାକୁ ସୁଚାରୁ ରୂପେ ତୁଲାଯାଉ ବା କାର୍ଯ୍ୟକାରୀ କରାଯାଉ ଏଇ 3 ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲୁ ମାନ୍ୟବର ରାଜ୍ୟପାଳ ବି କହିଥିଲେ ଯେ
ଏହା ଉପରେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଅଛି? ଆମେ କହିଥିଲୁ ଯେ ଆମକୁ ପ୍ରଥମ ସମସ୍ୟା ହେଲା ଜଳସେଚନର ସୁବନ୍ଦୋବସ୍ତ କରାଯାଉ, ଯାହାକି ସପ୍ତଧାରା ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ତୁରନ୍ତ କରାଗଲେ ଆମର ଏଠାକାର ଚାଷୀ ବା ଏହି ସ୍ଥାନୀୟ ଲୋକ ଉପକୃତ ହୋଇପାରିବେ ବୋଲି ମାନ୍ୟବର ରାଜ୍ୟପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ ଯେଉଁ ରାସନ କାର୍ଡ଼ କଥା କହିଲେ ଆପଣ, ମୁଁ ତ କହିବି ରାସନ କାର୍ଡ଼ରେ ମୋ ପଞ୍ଚାୟତର ପ୍ରାୟ ବହୁତ ଲୋକ ପାଇଛନ୍ତି ଯୋଗ୍ୟ ହିତାଧିକାରୀ ଭାବରେ। ସେମାନଙ୍କୁ ଆମେ ମୁଁ ପାଖାପାଖି 241 ଜଣ ଲୋକ ହିତାଧିକାରୀ ମୋ ପଞ୍ଚାୟତରେ ମୁଁ ସାମିଲ କରିପାରିଛି ରାସନ କାର୍ଡ଼ରେ। ଆଉ ଏଭଳି ଭାବରେ ଆମେ ଲୋକଙ୍କର ଯାହାକି ସମସ୍ୟା ରହିଛି ହେଉ ବା ଲୋକଙ୍କ ପାଇଁ କାମ କରିବାର ଅଛି, ଏ ଜିଲ୍ଲା ପାଇଁ କିଛି କରିବା ପାଇଁ ସଦାବେଳେ ଚେଷ୍ଟା ଅଛି, ଚେଷ୍ଟା ରହିବ, ଆଉ ଆଗକୁ ବି କାର୍ଯ୍ୟ କରି ଚାଲିଥିବି। ମୁନ୍ସି ଭାଇ, ମାଲକାନଗିରି ମହାବିଦ୍ୟାଳୟର ଜଣେ ଛାତ୍ର ନେତା, ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାର ଜଣେ ଲୋକପ୍ରିୟ ଯୁବ ନେତା, ବିଜୁ ଜନତା ଦଳରେ ଆପଣଙ୍କର ଯାତ୍ରା କେମିତି ଥିଲା ବର୍ଣ୍ଣନା କରିବେ? ମୁଁ ଛାତ୍ର ଜୀବନରୁ ମାଲକାନଗିରି ମହାବିଦ୍ୟାଳୟର ଆଗରୁ ବି କହିଆସିଛି, ଛାତ୍ର ସଂସଦର ଡ୍ରାମାଟିକ୍ ସେକ୍ରେଟେରୀ ରହିଛି। ଛାତ୍ର ଜୀବନରେ ଛାତ୍ର ନେତା ଭାବେ କାମ କରିକରି ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ବିଜୁ ଜନତା ଦଳରେ ଯୋଗ ଦେବା ପରେ ମୋତେ ଦଳ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ମୋତେ ମୋ ଉପରେ ବିଶ୍ୱାସ ରଖି। ଆଉ ମୁଁ ତାକୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ମୁଁ ରାଜ୍ୟ ଯୁବ ସମ୍ପାଦକର ଭାବେ ଥିଲି, ସେତେବେଳେ ବି କାର୍ଯ୍ୟ କରିଛି। 3 ଥର ମୋତେ ଦାୟିତ୍ୱ ଦେଇଛନ୍ତି, ଝରିଗାଁ ନିର୍ବାଚନ ମଣ୍ଡଳୀର ଅବଜର୍ଭର ଦାୟିତ୍ୱ ଦେଇଥିଲେ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ଅବଜର୍ଭର ଦାୟିତ୍ୱ ଦେଇଥିଲେ, ତାପରେ ବୈପାରିଗୁଡ଼ା ବ୍ଲକର ଅବଜର୍ଭର ଦାୟିତ୍ୱ ଦେଇଥିଲେ। ଦଳ ମୋତେ ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଆସିଛି। ଆଉ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଦଳରେ କାର୍ଯ୍ୟ କରିଆସିଛି, ଯାହାକି ଆଜି ମୋତେ ଆଣି ଗୋଟେ ଶୃଙ୍ଖଳିତ କର୍ମୀ ଭାବେ ମୋତେ ଆଜି ମୁଁ ଠିଆ ହେଇପାରିଛି ବିଜୁ ଜନତା ଦଳର। ଆଉ ବିଜୁ ଜନତା ଦଳ ମୋତେ ଦଳୀୟ ପ୍ରାର୍ଥୀ କରି ମୋତେ ଜିଲ୍ଲା ପରିଷଦ କରିଛନ୍ତି, ଜିଲ୍ଲା ପରିଷଦରୁ ମୋତେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବି କରିଛନ୍ତି। ସେଥିପାଇଁ ମୁଁ ଦଳ ପାଖରେ ମୁଁ ଋଣୀ, ଆଉ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ତଥା ନବୀନ ପଟ୍ଟନାୟକଙ୍କର ଆଦର୍ଶରୁ ମୁଁ ଅନୁପ୍ରାଣିତ। ମୁଁ ଶିଖିଛି, ବହୁତ କିଛି ଶିଖିଛି, ଦଳର ରହିଛି, ଲୋକଙ୍କୁ ସେବା ପାଇ ଦେଇଛି, ମୋତେ ବି ଦଳ ଦେଇଛି, ଦଳ ସମ୍ମାନ ଦେଇଛି ମୋତେ। ସେଥିପାଇଁ ଏ ଦଳ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ, ଯାହାର କି ମୂଲ୍ୟ ମାନେ ତା'ର କରୁଣା କରିହେବ ନାହିଁ। ମୋ ପାଇଁ ଦଳ ବହୁତ ବଡ଼ ଜିନିଷ, ତା ଭାଷାରେ କହିହେବ ନାହିଁ। ବଂଶୀ ଭାଇ, ଶେଷ ପ୍ରଶ୍ନ, 2019 ସାଧାରଣ ନିର୍ବାଚନରେ ଆପଣଙ୍କ ନାଁ ବହୁତ ଜୋର ଚର୍ଚ୍ଚା ଚାଲିଛି, ଯଦି ଆପଣଙ୍କ ଦଳ ଆପଣଙ୍କୁ ସୁଯୋଗ ଦିଏ ତାହେଲେ ଚିତ୍ରକୁଣ୍ଡାବାସୀଙ୍କ ପାଇଁ ଜଣେ ବିଧାୟକ ଭାବରେ କ'ଣ କାର୍ଯ୍ୟ କରିବେ ଆଉ ଆପଣଙ୍କର ମୁଖ୍ୟ ନିର୍ବାଚନ ନେତା କ'ଣ ରହିବ? ଦେଖନ୍ତୁ, ମୁଁ ଗୋଟେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯାହାକୁ ଦାୟିତ୍ୱ ଦେବେ, ସିଏ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତୁଲେଇଛି। ଆଉ ଗଲାଥର ବି ମୁଁ ଦଳୀୟରେ କାର୍ଯ୍ୟ ଯେତେବେଳେ କରୁଛି, ଦଳରେ ଯେତେବେଳେ ରହିଛି, ନିଶ୍ଚୟ ତ ମନରେ ଆଶା ରହିଥିବ ବିଧାୟକ ହେବା ପାଇଁ କିମ୍ବା ଦଳୀୟ ଟିକେଟ୍ ପାଇବା ପାଇଁ। କିନ୍ତୁ ଦଳୀୟ ଟିକେଟ୍ ପାଇବା ଯେତିକି ଆଶା ନୁହଁ, ସେତିକି ଏଇ ଜିଲ୍ଲା ପାଇଁ, ଏଇ ଅଞ୍ଚଳ ପାଇଁ କାମ କରିବାର ଇଚ୍ଛା ଶକ୍ତି ମୋର ରହିଛି। ଖାଲି ବିଧାୟକଟେ ହେଲେ ଯେ ମୁଁ ଏଇ ଅଞ୍ଚଳର ବିକାଶ କରିବି କିମ୍ବା ଉନ୍ନତି କରିବି, ତାହା ନୁହେଁ। ମୁଁ ଏଇ ଅଞ୍ଚଳ ପାଇଁ ଲଢ଼େଇ କରିଛି, ଲଢ଼େଇ କରୁଛି, ଲଢ଼େଇ କରି ଚାଲିଥିବି। କିନ୍ତୁ ଦଳ ଯଦି ନିଷ୍ପତ୍ତି ନିଏ ଯେ ନା ଏଇ ପ୍ରାର୍ଥୀଙ୍କୁ ଦେଲେ ବିଜୟ ଲାଭ କରିବ, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହାକୁ ଆଧାର କରି, ଯାହାକି ଆଜିର ଦିନରେ ମୁଁ ଆଗରୁ ବି କହିଆସୁଛି, ବିଚ୍ଛିନ୍ନାଞ୍ଚଳ କଥା କୁହନ୍ତୁ କିମ୍ବା ସାଧାରଣରେ ଯାହା ସବୁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସରକାରଙ୍କର ଯୋଜନା ବହୁତ ରହିଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହାକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ତା ସହିତ ମାଲକାନଗିରି ଜିଲ୍ଲାର ଶିକ୍ଷା, ବେରୋଜଗାର,
ଏହାକୁ କିପରି ଆମେ ଦୂର କରିପାରିବା, ଲୋକମାନେ ଯେଉଁ ବାହାରକୁ ଦାଦନ ଖଟିବା ଯାଉଛନ୍ତି ତାକୁ କିପରି ରୋକିପାରିବା, ଲୋକମାନଙ୍କୁ କିପରି ସଚେତନ କରିପାରିବା, ଏହା ଉପରେ ମୁଁ ଗୁରୁତ୍ୱ ଦେବି। ଆଉ ବିଶେଷ କରି ଯାହାକି ଏଇ ଅଞ୍ଚଳର ଗରିବ ଶ୍ରେଣୀର ଲୋକ ଆଉ ଯେଉଁମାନେ ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ ବସବାସ କରିଥିଲେ ମଧ୍ୟ ପଟା ପାଇନାହାନ୍ତି, ସେମାନେ କେମିତି ପଟା ପାଇବେ? ଯିଏ ଯେଉଁ ଜାଗାରେ ରହୁଛନ୍ତି ଘରଟିଏ ପଟା, ତାଙ୍କର କିଛି ପରିଚୟ ନାହିଁ, ତାଙ୍କର ପରିଚୟ ପାଇବା ପାଇଁ ଗୋଟେ ପଟ୍ଟାଟିଏ କିପରି ପାଇବେ, ତାହା ପାଇଁ ମୁଁ ଚେଷ୍ଟା କରିବି। ଆଉ ଏ ଅଞ୍ଚଳର ମୁଁ ଯେତେ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଯାହାକି ମୌଳିକ ସମସ୍ୟା ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପିଇବା ପାଣି ଉପରେ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏପରି ଯାହା ସବୁ ଯେଉଁ ମୌଳିକ ସମସ୍ୟା ରହିଛି ତାହାକୁ ମୋ ଦ୍ୱାରା ଯେତିକି ସମ୍ଭବ ପରେ ଚେଷ୍ଟା କରିବି। ଆଉ ସେ ସୁବିଧା ବା ଯେଉଁ ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୁଁ ଦଳୀୟ ବିଧାୟକ ହେଲେ ବି ନହେଲେ ବି ଆଉ ଲୋକଙ୍କ ପାଇଁ କାମ କରିଛି, କରୁଛି, ଏ ଜିଲ୍ଲା ପାଇଁ ଲଢ଼େଇ କରିଛି, କରୁଛି, କରୁଥିବି ମଧ୍ୟ। ଧନ୍ୟବାଦ ଶ୍ରୀଯୁକ୍ତ ବଂଶୀଧର ମୁଦୁଲି। ଇଏ ଥିଲେ କୋରକୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବଂଶୀଧର ମୁଦୁଲି ତଥା ବିଜୁ ଜନତା ଦଳର ଜଣେ ବରିଷ୍ଠ ଯୁବ ନେତା। ଧନ୍ୟବାଦ ପୁଣି ଥରେ ବଂଶୀ ଭାଇ, ଯେ ଆପଣଙ୍କୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ମାଲ୍ୟବନ୍ତ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।